କଂଗ୍ରେସରୁ ଠିଆ ହେଇକିରି ଜିତିଛି, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, ଥିବି। ବେଲପାହାଡ଼ବାସୀଙ୍କର ପହିଲା ଦୁର୍ନୀତି ପୁରା ଖାଲି କରିବାର ଅଛି ବେଲପାହାଡ଼ରେ। ଯେଉଁମାନେ ଡିପ୍ ବୋରୱେଲ, LED ଲାଇଟ, ସାନିଟେସନରେ ଦୁର୍ନୀତି କରିଛନ୍ତି ତାହାକୁ ପୁରା କ୍ଲିନ୍ ଚିଟ୍ କରିବାର ଅଛି। ଦ୍ୱିତୀୟ ନମ୍ବର, ବେଲପାହାଡ଼ର ପାନୀୟ ଜଳ ସମସ୍ୟା ଯେଉଁ ରହିଛି, ଉତ୍କଟ ସମସ୍ୟା ଯେଉଁ ରହିଛି, ତାହାକୁ ପରିପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି। ଏଇ ବିଜୟ ଲାଭ ବେଲପାହାଡ଼ ମାଟିର, ବେଲପାହାଡ଼ବାସୀର।